ଦେଖନ୍ତୁ, ଘଟଣାର 25 ଦିନ ଆଜି ଉପଗତ ହେଲା, 24 ଦିନ ବିତି ସାରିଛି। ତା ମଧ୍ୟରେ ଯାଜପୁର ପୋଲିସ ଚୁପ ରହିବା ମୋତେ ଆଶ୍ଚର୍ଯ୍ୟ କରାଉଛି। ଏଥିରେ ସାରା ଓଡ଼ିଶାବାସୀ ମଧ୍ୟ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା। କାହିଁକି ନା ପୋଲିସ ହାତରେ ଆସାମୀର 3 ଦିନିଆ ରିମାଣ୍ଡର ତଥ୍ୟ ଅଛି, 2 ପୋଷ୍ଟମର୍ଟମ ର ରିପୋର୍ଟ ଅଛି, ବିସେରା ରିପୋର୍ଟ ଅଛି, 3 ସିସିଟିଭି ଫୁଟେଜ ମଧ୍ୟ ଅଛି। ଏସ୍ଡିପିଓ ସାର୍ଙ୍କର ବୃନ୍ଦେଇପୋଷି ଗସ୍ତ ଏବଂ ସେଠାରେ ଗାଁ ଲୋକଙ୍କର ମତାମତ ସଂଗ୍ରହ, ସେ ତଥ୍ୟ ବି ଅଛି। ଏ ସମସ୍ତ ତଥ୍ୟ ପୋଲିସ ହାତରେ ଲାଗିବା ସତ୍ତ୍ୱେ ପୋଲିସ କାହିଁକି ଚୁପ୍ ରହିଛନ୍ତି? ମାନେ ମୁଁ ଗତକାଲି ଗୋଟେ ନ୍ୟୁଜ ଦେଖୁଥିଲି, ମୟୂରଭଞ୍ଜ ଜିଲ୍ଲାର ସାରସକଣାରେ ଟ୍ରାକ୍ଟରରୁ ଓଲଟିକିରି କିଛି ଆମର ଆଦିବାସୀ ଲୋକ ମୃତାହତ ହୋଇଛନ୍ତି, ଯୋଉଠିକି ନବୀନ ସରକାର ତତ୍ପରତାର ସହିତ ସେମାନଙ୍କୁ ସହାୟତା ରାଶି ଘୋଷଣା କଲେ। ମୁଁ ଦେଖିକିରି ଶୁଣିକିରି ବହୁତ ଖୁସି ହେଲି, ମାନେ ଯାହା ହେଲେ ବି ସହାୟତା ତାଙ୍କୁ ନବୀନ ସରକାର କରୁଛନ୍ତି। କିନ୍ତୁ ମୁଁ ହତଚକିତ ହଉଛି, ବା ନବୀନ ସରକାରଙ୍କର ଏଇ ଯୋଉ ନୀତି କଥା ଚିନ୍ତା କରିକିରି ମତେ ଇଏ ବାଟବଣା ହଉନି ତ ବୋଲି ଭାବୁଛି। ମୁଁ ଚାହୁଁନି ଯେ ମତେ ସିଏ ଆଉ କଣ ସହାୟତା କରୁ ବୋଲି। ମୁଁ ଚାହୁଁଛି ଯେ 24 ଦିନ ବିତିଯିବା ପରେ ମୃତ୍ୟୁର ରହସ୍ୟ ଯାଜପୁର ପୋଲିସ ଖୋଲି ପାରୁନି। ତେଣୁ ମୋ ସରକାର ଯେ ମତେ ଫୋନ କରିକିରି କହୁଛି, ମୋତେ ମତାମତ ନଉଛି, ସିଏ ପ୍ରେସରାଇଜ କରିପାରନ୍ତା ନାହିଁ କି ତାଠୁ ଯେ 24-25 ଦିନ ପରେ ବି ଘଟଣାର ରହସ୍ୟ ଖୋଲି ପାରୁନି, ଆସାମୀ ବି ତା ହାତରେ ଅଛି, ଦ୍ୱିତୀୟ ଆସାମୀ ଫେରାର ଅଛି, ସେଟାକୁ ବି ଗିରଫ କରୁନାହାନ୍ତି।